ଚାରିଆଡ଼େ ଖୁସିର ମାହୋଲ। ଦୀର୍ଘ 15 ବର୍ଷ ପରେ ଇସ୍ରୋ ମିଶନ ମୁନରେ ସଫଳତା ହାସଲ କରିଛି। ସବୁଠି ଛାଇ ଯାଇଛି ଖୁସି। ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରି ଇତିହାସ ରଚିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଭାରତ ପାଇଁ ଯେତିକି ସଂଘର୍ଷପୂର୍ଣ୍ଣ ଥିଲା ତାଠାରୁ ଯଥେଷ୍ଟ ଅଧିକ ଗୌରବ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ଥିଲା। ଏହାପରେ ଭାରତ ସଫଳତା ଅର୍ଜନ କଲା। ପ୍ରଥମ ଦେଶ ଭାବେ ଭାରତ ଦକ୍ଷିଣ ମେରୁରେ ଅବତରଣ କରି କୀର୍ତ୍ତିମାନ ରଚିଛି ଏବଂ ସଫଳ ଅବତରଣ ପରେ ଭାରତ ଚତୁର୍ଥ ଦେଶ ଭାବେ ଚନ୍ଦ୍ର ଛୁଇଁଲା। ପୂର୍ବରୁ ଆମେରିକା, ଚୀନ ଏବଂ ରୁଷିଆ ସଫଳତାର ସହ ଚନ୍ଦ୍ରରେ ଅବତରଣ କରିଥିଲେ। ତେବେ ଆଜି ଆମେ ଆଉ ଏକ ମିଶନର କଥା କହିବାକୁ ଯାଉଛୁ, ଯାହାକି ଇସ୍ରୋ ଆଜି ସଙ୍କେତ ଦେଇଛି। ଆଗାମୀ ଦିନରେ ଶୁକ୍ର ଗ୍ରହରେ ପହଞ୍ଚିବାକୁ ଭାରତ ଲକ୍ଷ୍ୟ ରଖିଛି, ଯାହା ପାଇଁ ବିସ୍ତୃତ ରୋଡ୍ମ୍ୟାପ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଦିତ୍ୟ L1 ମିଶନ ମାଧ୍ୟମରେ ଆଗାମୀ ଦିନରେ ଇସ୍ରୋ ସୂର୍ଯ୍ୟ ଉପରେ ଅନୁସନ୍ଧାନ କରିବ, ଯାହା ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ବଦଳୁଥିବା ବାୟୁମଣ୍ଡଳୀୟ ପରିସ୍ଥିତିକୁ ଅନୁଧ୍ୟାନ କରିବ। ଇସ୍ରୋର ସୂଚନା ମୁତାବକ ଅନ୍ତରୀକ୍ଷ ଯାନକୁ ପୃଥିବୀଠାରୁ 1.5 ମିଲିୟନ ଦୂରରେ ରଖାଯିବ, ଯେଉଁଥିପାଇଁ ମୋଟ 378 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ନାସା ସହ ମିଶି ଇସ୍ରୋ ଆର୍ଥ ଅବଜରଭେସନ୍ ସାଟେଲାଇଟ୍ ସ୍ଥାପନ କରିବ, ଯାହାକି ଆଗାମୀ ବର୍ଷ ଲଞ୍ଚ ହୋଇପାରେ। ଏହି ସାଟେଲାଇଟ୍ର ନାମ ନିସାର ରଖାଯାଇଛି, ଯାହାକୁ ନାସା ଏବଂ ଇସ୍ରୋ ମିଶି ତିଆରି କରିଛନ୍ତି। ଗଗନଯାନ ମିଶନ ଜରିଆରେ 2025 ସୁଦ୍ଧା ମନୁଷ୍ୟକୁ ମହାକାଶରେ ଅବତରଣ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। 2022 ମସିହା ସୁଦ୍ଧା ଏହି ମିଶନ ସମ୍ପୂର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ କୋଭିଡ୍ ମହାମାରୀ ଏଥିରେ ବାଧକ ସାଜିଥିଲା। ଅନ୍ୟପଟେ ଖୁବ୍ ଶୀଘ୍ର ଇସ୍ରୋ ତରଫରୁ ଗଗନାୟନ ମିଶନ, ମାର୍ସ ଅର୍ବିଟର ମିଶନ 2, ଶୁକ୍ରାୟନ 1 ଭଳି ମିଶନ ଆରମ୍ଭ ହେବ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ସୂର୍ଯ୍ୟ ମିଶନ ପାଇଁ ପାଖାପାଖି 378 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଗଗନାୟନ ମିଶନ ପାଇଁ ପାଖାପାଖି 9,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଆମକୁ ନିସାର ଆରମ୍ଭ କରିବାକୁ ପଡ଼ିବ। ଭାରତ ଏବଂ ଆମେରିକା ମିଳିତ ଭାବେ ସିନ୍ଥେଟିକ୍ ଆପ୍ରେଚର ରାଡାର ନିର୍ମାଣ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ସୁରକ୍ଷା ଉଦ୍ଦେଶ୍ୟରେ ବହୁ ସଂଖ୍ୟକ ଉପଗ୍ରହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ଇସ୍ରୋ ଅଧିକାରୀଙ୍କ କହିବା ଅନୁସାରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏବଂ ନିସାର ମାନେ ଲୋ ଆର୍ଥ ଅର୍ବିଟ୍ ଉପରେ ମିଳିତ ଭାବେ ପର୍ଯ୍ୟବେକ୍ଷଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।